ତୁମ ଥାରେ ପ୍ରିୟା ଆଉ କା ସିନ୍ଦୁର ଦେଖି ସହି ହୁଏ ନାହିଁ, ସେ ସିନ୍ଦୁର କହେ ଭୁଲି ଯାଉ ମୋତେ, ମୁଁ ଆଉ କାହା ପାଇଁ, ମୁଁ ଆଉ କାହା ପାଇଁ। ପିନ୍ଧିଲୁ ଅଳତା ଭୁଲି ଗଲୁ ପଛ କଥା, ପାଦେ ପିନ୍ଧିଲୁ ଅଳତା ଭୁଲି ଗଲୁ ପଛ କଥା, ଆଖିରେ ମୋ ଦେଇଗଲୁ ଲୁହର ଧାର। ତୁ ପିନ୍ଧିଲୁ ଲୋ ପ୍ରିୟା ଆଉ କା ସିନ୍ଦୁର, ଭାଙ୍ଗି ଦେଇଗଲୁ ସୁନା ସପନ ମୋର। ପ୍ରେମ ବାଟେ କହିଥିଲୁ ଅଧା ବାଟେ, ଆଜି ଏକା କରିଦେ ଜୁଇ ମୋର ସଜେଇଲୁ। ଜଳୁଛି ମୁଁ ପ୍ରିୟା ତୋ ସ୍ମୃତି ନିଆରେ ସବୁଦିନ ସବୁ ରାତି, ତୁ ଭିଜୁଛୁଲ ଆଉ କା ପ୍ରେମରେ ପାଇଗଲୁ ନୂଆ ସାଥୀ। ଫୁଲ ଦବୁ ବୋଲି କହି କଣ୍ଟା ଖାଲି ଗଲୁ ଦେଇ, ଫୁଲ ଦବୁ ବୋଲି କହି କଣ୍ଟା ଖାଲି ଗଲୁ ଦେଇ, ନିର୍ଦ୍ଦୟ ତୁ ହେଇଗଲୁ ଏଡ଼େ ନିଷ୍ଠୁର। ତୁ ପିନ୍ଧିଲୁ ଲୋ ପ୍ରିୟା ଆଉ କା ସିନ୍ଦୁର, ଭାଙ୍ଗି ଦେଇଗଲୁ ସୁନା ସପନ ମୋର। ରହେ ଜଳୁଛି ଛାତି, ରଙ୍ଗହୀନ ଲାଗେ ଫଗୁଣର ସଞ୍ଜ ଲୁହ ଦିଏ ଜହ୍ନ ରାତି। ଜୀବନଟା ଲାଗେ ଯୋଉ ଘର ପରି, ପ୍ରେମ ଲାଗେ ମରିଚିକା, ଆଖିରୁ ସପନ ଛଡ଼େଇନେ ତୁ ଦେଇଗଲୁ ଖାଲି ଧୋକା। ମନ ଚୁନା କରି ଦେଇ ଗଲୁ ମତେ ତୁ କନ୍ଦେଇ, ମନ ଚୁନା କରି ଦେଇ ଗଲୁ ମତେ ତୁ କନ୍ଦେଇ, ପାନ୍ଥଶାଳା କରିଦେଲୁ ଜୀବନ ମୋର। ତୁ ପିନ୍ଧିଲୁ ଲୋ ପ୍ରିୟା ଆଉ କା ସିନ୍ଦୁର, ଭାଙ୍ଗି ଦେଇଗଲୁ ସୁନା ସପନ ମୋର। ପିନ୍ଧିଲୁ ଅଳତା ଭୁଲି ଗଲୁ ପଛ କଥା, ପାଦେ ପିନ୍ଧିଲୁ ଅଳତା ଭୁଲି ଗଲୁ ପଛ କଥା, ଆଖିରେ ମୋ ଦେଇଗଲୁ ଲୁହର ଧାର। ଆଖିରେ ମୋ ଦେଇଗଲୁ ଲୁହର ଧାର। ଓ
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ପ୍ରଦୀପ କୁମାର। ଆଜି କଟକର ସାଉଣ୍ଡ ୱେଭ୍ ଷ୍ଟୁଡ଼ିଓରେ ପିଣ୍ଟୁ ଭାଇନାଙ୍କ ଷ୍ଟୁଡ଼ିଓର ଗୋଟେ ସୁନ୍ଦର ସ୍ୟାଡ୍ ସଙ୍ଗଟେ ରେକର୍ଡିଂ କରାଗଲା, ଯେଉଁ ସଙ୍ଗ କି ଆପଣଙ୍କୁ ନିଶ୍ଚୟ ଆପଣ ମନକୁ ଛୁଇଁବ, ଆପଣଙ୍କ ହୃଦୟକୁ ଛୁଇଁବ। ଏ ଗୀତର ଲିରିସିଷ୍ଟ ହେଉଛନ୍ତି ସୁରତ ମଲ୍ଲିକ, ମ୍ୟୁଜିକ୍ ଡାଇରେକ୍ଟର ଏବଂ ସିଙ୍ଗର ମୁଁ ନିଜେ ପ୍ରଦୀପ କୁମାର ଆପଣଙ୍କର ପ୍ରିୟ। ତ ଏ ଗୀତର ପ୍ରଡ୍ୟୁସର ହେଉଛନ୍ତି ମାନସୀ ମହାନ୍ତି, ଏମ୍ପି କ୍ରିଏସନ୍ ଓଡ଼ିଶା ଏ ଗୀତର ନିର୍ମାତା। ତ ଏ ଗୀତକୁ କଭର କରିଥିଲେ ଇ ନ୍ୟୁଜ୍ ଓଡ଼ିଆ, ଆପଣମାନେ ସମସ୍ତେ ଜାଣିଛନ୍ତି ଇ ନ୍ୟୁଜ୍ ଓଡ଼ିଆକୁ, ତାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଏମ୍ପି କ୍ରିଏସନ୍ ଓଡ଼ିଶାକୁ ମଧ୍ୟ ଭଲ ପାଆନ୍ତୁ। ଆଗକୁ ଆଗକୁ ଆହୁରି ଅଧିକ ଗୀତ ଆମେ ଆପଣମାନଙ୍କୁ ଦେଇପାରିବୁ। ଆପଣଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା, ଆପଣଙ୍କର ଶ୍ରଦ୍ଧା ଆମର ନିହାତି ଆବଶ୍ୟକ, କାରଣ ଆପଣଙ୍କର ଭଲ ପାଇବାରେ ହିଁ ଆମେ ଆଗକୁ ଯାଇପାରିବୁ। ତେଣୁ ଆପଣଙ୍କର ଭଲ ପାଇବା ନିଶ୍ଚୟ ଦେବେ। ନମସ୍କାର। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଗୀତିକାର ସୁରତ ମଲ୍ଲିକ। ଆଜି କଟକର ସାଉଣ୍ଡ ୱେଭ୍ ଷ୍ଟୁଡ଼ିଓରେ ଏକ ସୁନ୍ଦର ସ୍ୟାଡ୍ ସଙ୍ଗଟେ ରେକର୍ଡିଂ ହୋଇଯାଇଛି, ଯେଉଁ ଗୀତର ମ୍ୟୁଜିକ୍ ଡାଇରେକ୍ଟର ଏବଂ ସିଙ୍ଗର ଅଛନ୍ତି ପ୍ରଦୀପ ସାର। ଏମ୍ପି କ୍ରିଏସନ୍ ଓଡ଼ିଶାରେ ଏହା ପ୍ରଡ଼କ୍ସନ୍ ହୋଇଛି, ଯାହାର ପ୍ରଡ଼୍ୟୁସର୍ ଅଛନ୍ତି ମାନସୀ ମ୍ୟାଡ଼ାମ। ଏ ଗୀତ ଆପଣଙ୍କ ହୃଦୟକୁ ଛୁଇଁବା ପାଇଁ ମୁଁ ଚେଷ୍ଟା କରିଛି। ଯଦି ଏ ଗୀତ ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, ସେୟାର୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନମସ୍କାର, ମୁଁ ମାନସୀ ମହାନ୍ତି। ଆଜି କଟକର ସାଉଣ୍ଡ ୱେଭ୍ ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ସ୍ୟାଡ୍ ସଙ୍ଗଟି ରେକର୍ଡ଼ ହୋଇଯାଇଛି, ଗୀତଟିକୁ ଗାଇଛନ୍ତି ପ୍ରଦୀପ କୁମାର ଆଣ୍ଡ ଲିରିସିସ୍ ଅଛନ୍ତି ସୁରତ ମଲ୍ଲିକ। ଆଶା କରେ ଗୀତଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଗୀତଟି ସ୍ୟାଡ୍ ସଙ୍ଗଟି ବହୁତ ହୃଦୟସ୍ପର୍ଶୀ ହୋଇଛି, ନିହାତି ଆପଣମାନେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ, ଗୀତଟିକୁ ଲାଇକ୍ କରିବେ ଏବଂ ଇ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବେ।